ଭୟଙ୍କର ଭୂସ୍କଳନ ଦବିଗଲା ପୁରା ଗାଁ। ମହାରାଷ୍ଟ୍ର ରାୟଗଡ଼ରେ ବର୍ଷା ବିତ୍ପାତ ଯୋଗୁଁ ଅଘଟଣ ଘଟିଛି। ରାତି ଅଧରେ ଭୂସ୍କଳନରେ ଗାଁଟି ଦବି ଯାଇଛି। ତେବେ ବିପର୍ଯ୍ୟୟ ଯୋଗୁଁ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ଖବର, ବହୁ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ବି ମିଳୁନାହିଁ। ଗତ କିଛି ଦିନ ଧରି ମହାରାଷ୍ଟ୍ରରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖାଲାପୁର ତହସିଲ ଅଧୀନ ଇର୍ସଲବାଡ଼ି ଗାଁରେ ଗତ ରାତିରେ ଭୂସ୍କଳନ ହୋଇଥିଲା, ଯେଉଁଥିପାଇଁ ସବୁ ଘର ମାଟିରେ ମିଶିଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଅନେକଙ୍କର ମୃତଦେହ ବର୍ତ୍ତମାନ ପତ୍ତା ମିଳୁନି। ମାଟି ତଳୁ ଚାରି ମୃତଦେହ ମିଳିଥିବା ବେଳେ ପ୍ରାୟ 50 ପରିବାର ଗାଁରେ ରହୁଥିଲେ। ଏବେ ବି ଅନେକ ଲୋକଙ୍କର ପତ୍ତା ମିଳୁନାହିଁ, ସେମାନେ ମାଟି ଭିତରେ ଫସି ରହିଥାଇପାରନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ଚାରିଆଡ଼େ ମାଟି ଦବିଥିବାରୁ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜ ପୂର୍ଣ୍ଣ ହୋଇଯାଇଛି। ଘଟଣା ପରେ ଗୁରୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କାରେ ଆଖପାଖ ହସ୍ପିଟାଲକୁ ବି ଆଲର୍ଟ କରାଯାଇଛି। ଭୂସ୍କଳନ ପରେ ଇର୍ସଲବାଡ଼ି ଗାଁରେ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜ ପୂର୍ଣ୍ଣ ଚାଲିଛି। ଆଜି ବି ମୁମ୍ବାଇରେ ଲଗାଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ଅପଡେଟ୍ ମିଳିଥିଲା ଏବଂ ମହାରାଷ୍ଟ୍ରରେ 10 ଜିଲ୍ଲାକୁ ଆସନ୍ତା 7 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ମାଟି ଦବି ରହିଥିବାରୁ ଗୋଟିଏ ପଟେ ମାଟି ଦବି ରହିଛି, ସେପଟେ ବର୍ଷା ଜାରି ରହିଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି ବର୍ତ୍ତମାନ। ମହାରାଷ୍ଟ୍ର ରାୟଗଡ଼ରେ ଯେଉଁ ବର୍ଷା ବିତ୍ପାତ यहाँ पर ऊपर पहाड़ पे एक गढ़ के नीचे ये बस्ती बसी हुई है और इसमें 45 से 47 घर है, उसमें से 15 से 17 घर जो है मलबे के नीचे आए हैं और अब तक 4 कैजुअल्टी है और बाकी लोगों को बचाव कार्य बचाने का काम शुरू है। एनडीआरएफ है, एसडीआरएफ के टीडीआरएफ के लोग हैं और जो लोकल रेस्क्यू टीम है वो भी काम कर रही है। और बारिश है और वहाँ पर कोई व्हीकल वाहन व्यवस्था जैसी भी ऐसे कुछ भी व्हीकल नहीं जा सकता है, ऐसी परिस्थिति में भी काम शुरू है। मुश्किल है, देखिए अभी ये तो ऊंचाई पर है और दो पहाड़ के बीच में ये बस्ती है और यहाँ पर कोई भी वाहन जा नहीं सकता है, गाड़ी नहीं जा सकती है, ये दिक्कत है। बारिश है और वेदर खराब है, ऐसी परिस्थिति में हमारे सब लोग रेस्क्यू ऑपरेशन के सभी टीम काम कर रहे हैं।